କିଏ ରୋଷେଇ କରୁଛି ତ ପୁଣି କିଏ ସାଙ୍ଗସାଥୀଙ୍କ ସହିତ ଫଟୋ ଉଠାଇବାରେ ମାତିଛି। ବିସ୍ତୀର୍ଣ୍ଣ ଜଳରାଶି ପାଖରେ ଚାଲିଛି ବଣଭୋଜିର ଆସର। କୋଭିଡ କଟକଣା କାରଣରୁ ପୂର୍ବ ବର୍ଷ ତୁଳନାରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଥିଲେ ସୁଦ୍ଧା କେହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସୁଯୋଗକୁ ହାତ ଛଡ଼ା କରୁନାହାନ୍ତି। ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି କାଳ ଡ୍ୟାମ। କପ୍ତିପଦା ବ୍ଲକ ଦେବଳା ପଞ୍ଚାୟତ ଅଧୀନରେ ରହିଛି ଏହି କାଳ ଡ୍ୟାମ। ବିସ୍ତୀର୍ଣ୍ଣ ଜଳରାଶି ଏଠାରେ ଗଚ୍ଛିତ ହୋଇ ରହିଥିବା ବେଳେ ଏଠାରେ ପାଣି ନିଷ୍କାସନ ନିମନ୍ତେ ଗେଟ୍ ରହିଛି। ଏହି ଡ୍ୟାମ୍ର ଜଳରାଶି ଚତୁର୍ପାର୍ଶ୍ୱରେ ଜଙ୍ଗଲ ଘେରା ରହିଥିବା ବେଳେ ସେହିଠାରେ ହିଁ ଲୋକେ ବଣଭୋଜିର ମଜା ନେଉଛନ୍ତି। କିଏ ପରିବାର ସହିତ ଆସିଛି ତ ପୁଣି କିଏ ସାଙ୍ଗସାଥୀଙ୍କ ସହିତ ଆସି ବଣଭୋଜିର ମଜା ନେଉଛନ୍ତି। ଏହା ସହିତ କେହି କେହି କାଳ ଡ୍ୟାମ୍ର ନୀଳ ଜଳରାଶିରେ ବୋଟିଂ କରିବାର ମଜା ନେଉଛନ୍ତି। ଚଳିତ ବର୍ଷ କୋଭିଡ କଟକଣାକୁ ମାନି ପର୍ଯ୍ୟଟକମାନେ ବଣଭୋଜିର ମଜା ଉଠାଉଛନ୍ତି। ଗଛଲତା ଆଉ ଏ ସ୍ଥାନଟା ବି ବହୁତ ଭଲ ଲାଗୁଛି, ବହୁତ ଲୋକଙ୍କର ଗହଳି ହେଇଛି। ହଁ, ଠିକ୍ଠାକ୍ ଲାଗିଛି, କିନ୍ତୁ ମାସ୍କ ଆଉ ମାସ୍କଟା ନିହାତି ବାଧ୍ୟତାମୂଳକ। ଆଉ ପାଖରେ ତ ଏଇ ସବୁ ପାଣି ଅଛି, ବୋଟିଂ ଫୋଟିଂ ହେଉଛି ଆଉ। ହଁ, ଟିକେ ଜାଗା ଟିକେ ବେଶିକା ହେଇଥିଲେ ହେଇଥାନ୍ତା ଆଉ। ହଁ, କରୋନା ସମୟରେ ବି ତ ଲୋକ ସେମିତି ଅଛନ୍ତି, ସମସ୍ତେ ନିୟମ ମାନିକି ବି ରହିଛନ୍ତି ଆଉ। ଅନ୍ୟପଟେ କାଳ ଡ୍ୟାମ୍ର ଗୋଟିଏ ପାର୍ଶ୍ୱରେ ବଣଭୋଜି ଚାଲିଥିବା ବେଳେ ଅନ୍ୟପଟେ କିଏ ଫଟୋ ଉଠାଇବାରେ ମାତିଛନ୍ତି ତ ପୁଣି କିଏ ବୁଲାବୁଲି କରିବାରେ। କାଳ ଡ୍ୟାମ୍ରେ ପ୍ରତି ବର୍ଷ ପର୍ଯ୍ୟଟନ ଋତୁ ଆସିଲେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଡ୍ୟାମ୍ର ସୌନ୍ଦର୍ଯ୍ୟ ସାଙ୍ଗକୁ ଘଞ୍ଚ ଜଙ୍ଗଲ ମଧ୍ୟ ପରିବେଶକୁ ଅଧିକ ସୁନ୍ଦର କରିଦେଇଛି। ତେବେ ଡ୍ୟାମ୍କୁ ପ୍ରତି ବର୍ଷ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ ଏଠାରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ, ଯେପରିକି ପାନୀୟ ଜଳର ସୁବିଧା, ପିକନିକ୍ ନିମନ୍ତେ ବସିବା ସ୍ଥାନ ଆଦିର ସୁବିଧା ହୋଇପାରିଲେ ଡ୍ୟାମ୍କୁ ବୁଲିବା ନିମନ୍ତେ ଅଧିକ ପର୍ଯ୍ୟଟକ ଆସିପାରନ୍ତେ ବୋଲି କହିଛନ୍ତି ପର୍ଯ୍ୟଟକ। ସମସ୍ତ ପର୍ଯ୍ୟଟକ ଏଠାରେ ଭରପୁର ମଜା ଉଠାଉଥିବା ବେଳେ ଏହାର ପରିବେଶ ସମସ୍ତଙ୍କୁ ଅଧିକ ଆକୃଷ୍ଟ କରିଛି। ହଁ, ଆମ ପିଲାମାନଙ୍କ ଖୁସି ପାଇଁ ଆମେ ଗୋଟେ ଆସିଥିଲୁ ଆଉ। ଏମିତି ପାଣି ଆଉ ଆମର ଜଙ୍ଗଲ, ପିକନିକ୍ ପାଇଁ ଆସିଛେ, ବୁଲାବୁଲି ଚାଲିଛି, ରୋଷେଇ ଚାଲିଛି, ସିନେରୀ ଡ୍ୟାମ୍ ତ ବହୁତ ସୁନ୍ଦର ଦେଖାହେଉଛି, ବୋଟିଂ ଫୋଟିଂ ପାଇଁ ସବୁ ସୁବିଧା ଅଛି, ପିକନିକ୍ ତ ଲୋକ ବହୁତ ଏନ୍ଜୟ କରୁଛନ୍ତି ଆଉ ଭଲ ଲାଗୁଛି ଏଠି ଆସି। କୋଭିଡ଼ କଟକଣା ତ କୁଆଡ଼େ ଯିବା ଆସିବା ହେଇପାରୁନଥିଲା, ଏବେ ତ ସବୁ ଲକ୍ଡାଉନ୍ ତ ଖୋଲିଗଲାଣି, ଯିବା ଆସିବା ଚାଲିଛି, ପିକନିକ୍ ତ ହେଉଛି, ଭଲ ଲୋକ ଏନ୍ଜୟ କରୁଛନ୍ତି ବସ୍। ତେବେ କାଳ ଡ୍ୟାମ୍ର ବିକାଶ ସହିତ ଏହାର ସୌନ୍ଦର୍ଯ୍ୟକରଣ ନିମନ୍ତେ ସରକାର କିମ୍ବା ପର୍ଯ୍ୟଟନ ବିଭାଗ ବିଶେଷ ଧ୍ୟାନ ଦେଲେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିପାରନ୍ତା, ତତ୍ସହିତ ପର୍ଯ୍ୟଟନର ବିକାଶ ମଧ୍ୟ ହୋଇପାରନ୍ତା। ଉଦଳାରୁ ସନ୍ତୋଷ କୁମାର ବାଛୁନିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।